ଆଜି ଆମେ କଥା ହେବା ମହାକୁମ୍ଭ ବିଷୟରେ। ପୌରାଣିକ କଥା ଅନୁସାରେ କୁମ୍ଭର ସମ୍ପର୍କ ଦେବତା ଓ ଅସୁରମାନଙ୍କ ମଧ୍ୟରେ ହେଇଥିବା ସଂଘର୍ଷର କଥା। ଅମୃତ ପାଇବା ପାଇଁ ସମୁଦ୍ର ମନ୍ଥନ ହେଇଥିଲା। ଏଥିରୁ ଅମୃତ କଳସ ବାହାରିଲା ପରେ ଅମୃତ କଳସକୁ ନେଇ ଦେବତା ଓ ଅସୁରଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଇଥିଲା। କଳସ ଭିଡାଭିଡି ଭିତରେ ଏହାର ଅମୃତ ଚାରୋଟି ଜାଗାରେ ପଡିଥିଲା, ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୈନ, ନାସିକ। ଏହି କାରଣରୁ ଏହି ପବିତ୍ର ଚାରୋଟି ଜାଗାରେ କୁମ୍ଭମେଳା ଅନୁଷ୍ଠିତ ହୁଏ। ପୁରାଣର କଥା ଏମିତି ଅଛି କି ସାଗର ମନ୍ଥନ ବେଳେ ଅମୃତ ବାହାରିଲା ପରେ ଅସୁରମାନଙ୍କ ମଧ୍ୟରେ ଦୌଡ଼ ଲାଗିଲା, ଏହି ଅମୃତକୁ ଆମେ ଅସୁର ପାନ କରିଦେବୁ ଆଉ ସବୁଦିନ ପାଇଁ ଅମର ହେଇଯିବୁ। ରାଜା ବଳିଙ୍କର ଗୋଟେ ସେନାପତି ଥିଲା ସ୍ୱରଭାନ। ସେ ଜଳ, ସ୍ଥଳ, ଆକାଶ ସବୁ ଜାଗାରେ ଜୋରସେ ଦୌଡ଼ି ପାରେ। ସେ ଅମୃତ କଳସକୁ ଧନ୍ୱନ୍ତରୀ ଦେବୀଙ୍କ ହାତରୁ ଛଡେଇକି ନେଇ ଆକାଶକୁ ପଳେଇଲା। ଦେବତାଙ୍କ ଦଳରୁ ଗରୁଡ ଆକାଶକୁ ଯାଇ ସ୍ୱରଭାନଠୁ ଛଡେଇକି ନେଇ ଆସିଲେ। ଗରୁଡଙ୍କୁ ଶ୍ରାଦ୍ଧ ହେବା ପାଇଁ ଚନ୍ଦ୍ର, ସୂର୍ଯ୍ୟ, ବୃହସ୍ପତି ତାଙ୍କ ପାଖକୁ ଆସିଗଲେ। ସେପଟେ ଅସୁରମାନେ ବି ଆସି ପହଞ୍ଚିଗଲେ। ସେଇଠି ଅସୁର ଆଉ ଦେବତାଙ୍କ ଭିତରେ ଭିଡଟଣା ଚାଲିଲା। ୟା ଭିତରେ କଳସରୁ ଅମୃତ ଚହଲି ପ୍ରଥମେ ହରିଦ୍ୱାରରେ ପଡିଥିଲା, ଯାହା ଏକ ପବିତ୍ର ସ୍ଥାନ ବନିଗଲା। ଦ୍ୱିତୀୟବାର ଚହଲିକି ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳରେ ପ୍ରୟାଗରାଜରେ ପହଞ୍ଚିଲା ଆଉ ତୃତୀୟବାର ଉଜ୍ଜୈନର ସିପ୍ରା ନଦୀରେ ପହଞ୍ଚିଲା ଏବଂ ଚତୁର୍ଥବାର ନାସିକର ଗୋଦାବରୀ ନଦୀରେ ପଡିଥିଲା। ତାହେଲେ ଏଇସବୁ ସ୍ଥାନ ସେଥିପାଇଁ ପବିତ୍ର ସ୍ଥାନ ବନିଗଲା ଆଉ ସେଥିପାଇଁ ସେଠି କୁମ୍ଭମେଳା ମଧ୍ୟ ଆୟୋଜନ ହେଲା। ଏବେ ଆମେ କଥା ହେବା କୁମ୍ଭମେଳା 12 ବର୍ଷରେ କଣ ପାଇଁ ହୁଏ। କୁମ୍ଭମେଳାର ସ୍ଥାନ ବାଛିବାରେ ଗ୍ରହମାନଙ୍କର ଦିଗ ବହୁତ ମହତ୍ୱପୂର୍ଣ୍ଣ ହୋଇଥାଏ। ସୂର୍ଯ୍ୟ, ଚନ୍ଦ୍ର ଓ ବୃହସ୍ପତିଙ୍କର ସ୍ଥିତି ବହୁତ ମହତ୍ୱପୂର୍ଣ୍ଣ। ସୂର୍ଯ୍ୟ ଓ ଚନ୍ଦ୍ରମା ଯେତେବେଳେ ମକର ରାଶିରେ ଥାନ୍ତି, ବୃହସ୍ପତି ବୃଷ ରାଶିରେ ଥାଏ, ତ କୁମ୍ଭମେଳା ପ୍ରୟାଗରାଜରେ ହେଇଥାଏ। ସୂର୍ଯ୍ୟ ମେଷ ରାଶି, ବୃହସ୍ପତି କୁମ୍ଭ ରାଶି, ତ କୁମ୍ଭମେଳା ହରିଦ୍ୱାରରେ ହେଇଥାଏ। ସୂର୍ଯ୍ୟ ସିଂହ ରାଶି ଓ ବୃହସ୍ପତି ବୃଷ ରାଶିରେ ଥାନ୍ତି, ତ କୁମ୍ଭମେଳା ଉଜ୍ଜୈନରେ ହେଇଥାଏ। ସୂର୍ଯ୍ୟ ସିଂହ ରାଶି ଓ ବୃହସ୍ପତି କର୍କଟ ରାଶି ହୋଇଥାନ୍ତି, ତ ସେତେବେଳେ କୁମ୍ଭମେଳା ନାସିକରେ ହେଇଥାଏ। ପୌରାଣିକ କଥାକୁ ଏବେ ଆମେ ଫେରିବା। ଯେତେବେଳେ ସାଗର ମନ୍ଥନ ବେଳେ ଅମୃତ କଳସ ନେଇ ଅସୁର ଆଉ ଦେବତାଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା, ସେତେବେଳେ ଗରୁଡ଼ ଦେବତା ଅମୃତ କଳସ ଧରି ସ୍ୱର୍ଗକୁ ଯାଇଥିଲେ। ତାଙ୍କୁ ସେତେବେଳେ 12 ଦିନ ଲାଗିଥିଲା। ଦେବତାଙ୍କର ଏକ ଦିନ ମଣିଷମାନଙ୍କ ପାଇଁ ଏକ ବର୍ଷ, ଅର୍ଥାତ୍ 12 ଦିନ ଇଜିକାଲ ଟୁ 12 ବର୍ଷ। ସେଥିପାଇଁ କୁମ୍ଭମେଳା 12 ବର୍ଷକୁ ଥରେ ହେଇଥାଏ। ତାହେଲେ ଏବେ ପ୍ରୟାଗରାଜ ହେଉଥିବା କୁମ୍ଭମେଳାକୁ ମହାକୁମ୍ଭମେଳା ଆମେ କାହିଁକି କହୁଛେ? ତ ଆସନ୍ତୁ ଆମେ ଶୁଣିବା କୁମ୍ଭମେଳା ବିଷୟରେ। କୁମ୍ଭ ଚାରି ପ୍ରକାର, କୁମ୍ଭ, ଅର୍ଦ୍ଧକୁମ୍ଭ, ପୂର୍ଣ୍ଣକୁମ୍ଭ, ମହାକୁମ୍ଭ। ଏହି ଚାରି ସ୍ଥାନରେ କୁମ୍ଭର ଆୟୋଜନ ପ୍ରତି 12 ବର୍ଷରେ ଯେକୌଣସି ଜାଗାରେ ବି ହୋଇଥାଏ। ଅର୍ଦ୍ଧକୁମ୍ଭ 6 ବର୍ଷରେ ଥରେ ହୁଏ, କେବଳ ହରିଦ୍ୱାରରେ ଆଉ ପ୍ରୟାଗରାଜରେ ହିଁ ହେଇଥାଏ। ପୂର୍ଣ୍ଣକୁମ୍ଭ 12 ବର୍ଷରେ ଥରେ ହିଁ ହେଇଥାଏ, କେବଳ ପ୍ରୟାଗରାଜରେ। ପୂର୍ଣ୍ଣକୁମ୍ଭ 12ଟା ପୂର୍ଣ୍ଣକୁମ୍ଭ କମ୍ପ୍ଲିଟ ହେଲା ପରେ ମହାପୂର୍ଣ୍ଣକୁମ୍ଭ ହେଇଥାଏ। 12 into 12 is equal to 144, 144 ବର୍ଷ ପରେ। ଏବେ ମହାକୁମ୍ଭ 26 ଫେବୃଆରୀ 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଏହି ପବିତ୍ର ସ୍ଥାନକୁ ବୁଡ଼ ଦେଲେ ଆତ୍ମାର ଶୁଦ୍ଧି ମୁଖ୍ୟ ପ୍ରାପ୍ତି ହୋଇଥାଏ, ତ ପାପର ବିନାଶ ବି ହୋଇଥାଏ। ଏହି ମହାକୁମ୍ଭ ମେଳା ସାରା ବିଶ୍ୱରେ ଭାରତୀୟ ସଂସ୍କୃତି ଓ ସମୃଦ୍ଧିକୁ ଦର୍ଶାଇଥାଏ। ନମସ୍କାର।